Ishaq Malik sir, IIC Niali Police Station. ଦେଖନ୍ତୁ ଆପଣ ଦେଖିବେ ପ୍ରତିଟି ଆପଣଙ୍କର ପିଲା ଯେକୌଣସି ଅନୁଷ୍ଠାନରେ ପଢ଼ୁ କିମ୍ବା ତାଙ୍କର ଭେରିଫିକେସନ୍ ହେଉ ପାସପୋର୍ଟ ହେଉ କିମ୍ବା ଆପଣଙ୍କର ଯେକୌଣସି ବାହାଘର ଠାରୁ ଫଙ୍କସନ୍ ପର୍ଯ୍ୟନ୍ତ ଆପଣ ପୁଲିସ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟ ନିହାତି ଆପଣଙ୍କର ଆବଶ୍ୟକତା ପଡ଼ିବ। ଆଉ ଆମେ ଆପଣଙ୍କ ସେବା ସୁରକ୍ଷା ପାଇଁ ଆସୁଛୁ। ଆପଣ ପୁଲିସ ପ୍ରତି କେବେ ମନୋଭାବ ଖରାପ ରଖିବେନି। ଆଉ ଆପଣ ଟିକେ ଚିନ୍ତା କଲେ ଜାଣିବେ ଗୋଟେ ଜିନିଷ ଆପଣମାନେ ମୁଁ ଆପଣ କହୁଛି ଗୁଡ଼ାଏ ଲୋକ ଜାଣନ୍ତି ମାଛ ଖାଇବେ ଇଲିଶ ଚାକିରି କରିବ ପୁଲିସ। ଆଉ ତା ଦେହରେ ଆପଣ ଦେଖିବେ ଇଲିଶ ମାଛ ଆପଣ ଖାଇଲା ବେଳେ ପ୍ରାୟ କଣ୍ଟା ତାକୁ ବାଗେଇକି ନ ଖାଇଲେ ସେ ନିଶ୍ଚିତ ଆପଣଙ୍କ ଜିଭରେ ତଣ୍ଟିରେ ଲାଗିବ। ପୁଲିସ ଚାକିରି ହିଁ ଏକ୍ଜାକ୍ଟଲି ସେଇଆ। ଆପଣ ଗୋଟେ ପାଦ ହେଉଛି ସେ ଯେଉଁ ପୁଲିସ ହାଜତ ଭିତରେ ଆଉ ଗୋଟେ ପାଦ ବାହାର ରୁହେ। ତେଣୁକରି ଆମମାନେ 24 ଆୱାର୍ସରେ ଆପଣ ଦେଖିବେ ପ୍ରାୟ ଅଲଗା ଡିପାର୍ଟମେଣ୍ଟରେ ଲୋକମାନଙ୍କର ସିଫ୍ଟ ଡ୍ୟୁଟି ସବୁ ଥିବ। ସେମାନେ ହୁଏତ ଡକ୍ଟର ହୁଅନ୍ତୁ ବି ତାର 8 ଘଣ୍ଟା ପରେ ଆପଣ କାହାକୁ ବି ପାଇନଥିବେ। କିନ୍ତୁ ଆପଣ ଗୋଟେ ଥାନାର ଆଇଆଇସି ଯେଉଁ ମୋମେଣ୍ଟରେ ହେଲେ ବି ଆପଣ ରାତି ହେଉ ଦିନ ହେଉ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ପାଇଁ ନିଶ୍ଚିତ ତା ସିଗ୍ନେଚର ଦରକାର ହେବ। ଆଉ 24 ଆୱାର୍ସ ଆମେ ସର୍ଭିସ୍ ଆପଣମାନେ ଯୋଗାଉଛୁ। ଆମମାନଙ୍କର ଫ୍ୟାମିଲି କି ଆମେ ଏତିକି ସମୟ ବି ଦେଇପାରୁନୁ ଆପଣମାନଙ୍କ ପାଇଁ। ତଥାପି ସବୁ ଡିପାର୍ଟମେଣ୍ଟରେ ଯେହେତୁ ଆମଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି ଆଉ ସରକାର ଆମକୁ ସବୁ ଡିପାର୍ଟମେଣ୍ଟର କାମ କରିବା ପାଇଁ ଯେତେବେଳେ ଦେଉଛି କିଛି ନା କିଛି ତା ଦେହରେ ବାଧା ଉପୁଜୁଛି। ସେଥିଲାଗି ଲୋକମାନେ ପୋଲିସ ପ୍ରତି ଗୋଟେ ଖରାପ ଧାରଣା ବେଳେବେଳେ ରଖନ୍ତି। କିନ୍ତୁ ଆମର ବର୍ତ୍ତମାନ ଡିପାର୍ଟମେଣ୍ଟରେ ଆମେ ଆପଣଙ୍କର କ୍ଲୋଜଲି ହେବା ପାଇଁ ଚାହୁଁଛୁ। ଆପଣ କେବେ ଭାବିବେନି ଯେ ପୋଲିସ ହିଁ ଖରାପ ବୋଲି। ଆଉ ଧନ୍ୟବାଦ ଦେବି। ଆଉ ଯେତେବେଳେ ମୁଁ ଥିବା ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି ରିକ୍ୱାରମେଣ୍ଟ ହେବ ଅଭିଭାବକ ହେଉ ଟିଚର୍ସ ହେଉ ଷ୍ଟୁଡେଣ୍ଟ ହେଉ ଆପଣମାନଙ୍କ ସେବାରେ ଓଡ଼ିଶା ପୋଲିସ। ଆଉ ମୁଁ ଧନ୍ୟବାଦ ଦେବି। ଯଦି ଆପଣ କେବେ ମୋର ସହଯୋଗ ଚାହିଁବେ ଇଭେନ୍ କି ସାଇବର କ୍ରାଇମ୍ ଠାରୁ ଲଗେଇକି ମୋବାଇଲ ଠାରୁ ଲଗେଇକି ଆପଣ ଯେକୌଣସି ଜିନିଷର କିଛି ଅସୁବିଧା ଫିଲ୍ କରିବେ ଆଉ ସହଯୋଗ ନିଶ୍ଚିତ ଲୋଡ଼ିବେ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି ପ୍ରତି ମା ବାପା ତାଙ୍କର ପିଲାମାନଙ୍କୁ ଟିକେ ମୋବାଇଲ ଠାରୁ ଦୂରରେ ରଖିବେ। ବର୍ତ୍ତମାନର ସାଇବର କ୍ରାଇମ୍ ଆଉ ସାଇବର ଫ୍ରଡ୍ ଆଉ ଭାଇରାଲ ଆପଣ ଜାଣୁଛନ୍ତି ବହୁତ ସାରା ୟଙ୍ଗ ଝିଅ ପୁଅ ଡେଥ୍ କରୁଛନ୍ତି ଏଇସବୁ ମ୍ୟାଟରରେ। ଆପଣ ଟିକେ ସଚେତନ ରହିବେ ଏତିକି ମୋର ରିକ୍ୱେଷ୍ଟ। ଧନ୍ୟବାଦ।